ସାଙ୍ଗ ଚାଲ ଆଜି କାଟିଂ କରିଦା। ସାଙ୍ଗ ସେ ଝିଅଟା ମୋତେ ପସନ୍ଦ ଆସିଛି, ମୋ ପାଇଁ ସେଟିଂ କରିଦେଉନି। ସାଙ୍ଗ ଚାଲ ଆଜି ପାର୍ଟି ବନେଇବା, ବହୁତ ମଜା ଆସିବ। ସାଙ୍ଗ ଚାଲ ଆଜି ସିଆଡ଼େ ବାଇକ୍ ଧରି ବୁଲିବାକୁ ଯିବା, ଟୋକି ଦେଖିବା। ସାଙ୍ଗ ଚାଲ ଆଜି ଚିକେନ୍ ଝୋଳ ମଟନ୍ ଝୋଳ ଏମିତି କରିବା। ସାଙ୍ଗ ଚାଲ ଆଜି ବୁଲିବା, ମଜା ମସ୍ତି ଏମିତି ସବୁ କରିବା। ତ କ'ଣ ଏମାନେ ହିଁ ସାଙ୍ଗ? ନା, ସାଙ୍ଗର ଅର୍ଥ ହେଉଛି ଯିଏ ଏ ଦୁନିଆ ତମକୁ ପର କରିଦେଲେ ସିଏ ହିଁ ଯଦି ସାଥି ଦେଲା ସିଏ ହିଁ ପ୍ରକୃତ ବନ୍ଧୁ। ଯେତେବେଳେ ତମର ଆକ୍ଚୁଆଲି ଜରୁରୀ ଗୋଟେ ସାଙ୍ଗର, ଯିଏ ସାଙ୍ଗ ସାଥି ଦେଲା ସିଏ ହିଁ ପ୍ରକୃତ ସାଙ୍ଗ। ନା ଏମିତି ବୁଲିବା ମଜାମସ୍ତି କରିବା ଆକୁ ସାଙ୍ଗ କୁହାଯାଏ ନାହିଁ। ଯେତେବେଳେ ତମର ପ୍ରକୃତ ଗୋଟେ ସାଙ୍ଗର ଦରକାର ସେତେବେଳେ ଯିଏ ସାଥି ଦେଲା ସିଏ ହିଁ ହେଉଛି ପ୍ରକୃତ ବନ୍ଧୁ, ତାକୁ ହିଁ କହନ୍ତି ସାଙ୍ଗ।